ତା ନିଶଟା ବଢ଼ିଆ ଅଛି। ଆପଣ ଏଇ ଯେଉଁ ଲିକୁଇଡ଼, ଏଇ ଯେଉଁ ଲିକୁଇଡ଼ ଦିଆହେଲା, 2 ବୁନ୍ଦୁ ଦିଆହେଲା, 2 ବୁନ୍ଦୁ ଦିଆହେବା ଭିତରେ ଆପଣ ଘଷିବେ, ହାତ ପୁରା ଅଠା ହେଇଯିବ, ପୁରା ନିଆଁ ବାହାରିଲା ଭଳିଆ ଘଷିବେ। ନିଆଁ ବାହାରିଲା ଭଳିଆ ଘଷନ୍ତୁ, ଅଠା ହେଲା ପରେ ପୁଣି ନର୍ମାଲ ହେବ, ପୁଣି 2 ବୁନ୍ଦୁ ଦିଆହେବ। ଏମିତି 2 ବୁନ୍ଦୁ ଲେଖା 3 ଥର କରାଯିବ। 3 ଥର କରିବା ପରେ ପୁଣି ପାଦରେ ବି ସେମିତି 3 3 ଥର କରିବା। ଏ ପାଦରେ, ଡାହାଣ ପାଦରେ 3 ଥର ଆଉ ବାଁ ପାଦରେ 3 ଥର ଘଷନ୍ତୁ। ଘଷି ଘଷନ୍ତୁ, ନରମ ଘଷନ୍ତୁ, କଣ ଥକି ଯାଉଛନ୍ତି କଣ? ବାଁ ପାଦରେ ଡାହାଣ ପାଦରେ କରିସାରିଲା ପରେ ତାପରେ ପୁଣି ବ୍ଲଡ୍ ଟେଷ୍ଟ କରିବା। ହେଲା, ଘଷନ୍ତୁ, ଘଷି କାଟୁ ଘଷନ୍ତୁ। ଶୁଖିଗଲା ଆଉ ନାହିଁ, ଆଉ ଥରେ ଦିଅ। ଶୁଖି ପୁରା ଶୁଖି ନର୍ମାଲ ହେଲେ କହିବେ। ପୁରା ନର୍ମାଲ ହେଇଗଲା, ନର୍ମାଲ ହେଇଗଲା। ଦେଖାନ୍ତୁ, ହାତ ଗାତ କରନ୍ତୁ ଟିକେ। ସେ ତେଲଟା ଗଲା। ଘଷନ୍ତୁ। ପାଦର ଦରକାର ନାହିଁ ନା, ଖାଲି ହାତ। ଇଏ ପାଦରେ ଏମିତି 3 ଥର ଘଷା ହେବ, ପୁଣି ସେପଟ ପାଦରେ ବି ସେମିତି 3 ଥର ଘଷା ହେବ। ହେଲା, 3 ଥର ଘଷା ହେଲା ପରେ ପୁଣି ଆପଣଙ୍କର ବ୍ଲଡ୍ ଟେଷ୍ଟ କରାହେବ। ବ୍ଲଡ୍ ଟେଷ୍ଟ ହେବ, ବ୍ଲଡ୍ ଟେଷ୍ଟ ଦେଖିବେ କେତେ ଡାଉନ୍ ହେଉଛି, କେତେ ନର୍ମାଲ ନର୍ମାଲ ହେଉଛି। ଆପଣଙ୍କର ପୂର୍ବରୁ ଥିଲା କେତେ? 157, ବର୍ତ୍ତମାନ ହେଲା 115। କେତେ? 42 ରିଡ୍ୟୁସ୍ ହେଲା। 15 ମିନିଟ୍ ଏଇ ଲିକୁଇଡ଼କି ଆପଣଙ୍କ ହାତରେ ଘଷିଲେ ହେଲା, ହାତରେ ଘଷିଲେ, 2 ପାଦରେ ବି ଘଷିଲେ। ହାତରେ ଘଷିଲେ 3 3 ଥର, ପାଦରେ ବି ଘଷିଲେ ଏପଟେ 3 ଥର, ସେପଟେ 3 ଥର, ଯାହାଦ୍ୱାରା କି ଆପଣଙ୍କର 157ରୁ 115 ଆସିଲା, 115 ଆସିଲା। ତେଣୁକରି ୟାର କରାମତି, ୟା ଆୟୁର୍ବେଦିକ ଲିକୁଇଡ଼ର କରାମତି ଡାଇବେଟିସ୍ ପାଇଁ ରାମବାଣ ହେଲା। ତେଣୁକରି ଆକୁ ଆମେ ଯଦି ଡେଲି ଆମେ ଆକୁ ଘଷିବା, ତାହେଲେ ଇଏ ଆମକୁ ଡାଇବେଟିସ୍ରୁ ନିୟନ୍ତ୍ରଣ କରିବ, ଡାଇବେଟିସ୍କୁ ବି ରକ୍ଷା କରିବ ଆମକୁ। ଧନ୍ୟବାଦ।